ଆପଣମାନେ ତ ବିଭିନ୍ନ ଫିଲ୍ମରେ ଲଙ୍ଗ୍ ଡ୍ରାଇଭ୍ ଏବଂ ସୁନ୍ଦର ରାସ୍ତା ନିଶ୍ଚୟ ଦେଖିଥିବେ ଏବଂ ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କର ଏମିତି ଲଙ୍ଗ୍ ଡ୍ରାଇଭ୍ କରିବା ପାଇଁ ନିଶ୍ଚୟ ଇଚ୍ଛା ଥିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଦୁନିଆରେ ଏମିତି ଖତରନାକ ରାସ୍ତା ରହିଛି, ଯେଉଁଠି ଡ୍ରାଇଭ୍ କରିବା ମାନେ ନିଜ ଜୀବନକୁ ବାଜି ଲଗେଇବା? ଏଠାରେ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଆପଣଙ୍କ ମୃତ୍ୟୁର କାରଣ ହୋଇପାରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ ଦୁନିଆର ପାଞ୍ଚଟି ଖତରନାକ ରାସ୍ତା ବିଷୟରେ। So let's begin. Number 5, James Dalton Highway, Alaska. Alaska, ଆମେରିକାରେ ଥିବା ଏହି ରାସ୍ତା ଏତେ ଖତରନାକ କ'ଣ ପାଇଁ, ତାହା ଏହି ଭିଡ଼ିଓ ଦେଖିସାରିଲା ପରେ ଆପଣ ଜାଣିପାରିବେ। ବେଷ୍ଟ ଏକ୍ସପିରିଏନ୍ସ ଥିବା ଡ୍ରାଇଭରମାନେ ମଧ୍ୟ ଏଠାରେ ଡ୍ରାଇଭ୍ କରିବାକୁ ଡରିଥାନ୍ତି। 665 କିଲୋମିଟର ଲମ୍ବା ଏହି ରାସ୍ତା ପୁରା ବରଫରେ ତିଆରି କରାଯାଇଛି ଏବଂ ଏଥିପାଇଁ ଏହି ରାସ୍ତା ସବୁବେଳେ ସ୍ଲିପରି ରୁହେ। ଏଠାରେ ଡ୍ରାଇଭ୍ କରୁଥିବା ସମୟରେ ଡ୍ରାଇଭରମାନଙ୍କୁ ବରଫ ଝଡ଼ର ସାମ୍ନା କରିବାକୁ ପଡ଼େ ଏବଂ ଏହି ଝଡ଼ ଯୋଗୁଁ ଏଠାରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଦୁର୍ଘଟଣା ଦେଖିବାକୁ ମିଳେ ଏବଂ ବେଳେବେଳେ ଝଡ଼ ଯୋଗୁଁ ଆଗ ଏବଂ ପଛ ରାସ୍ତା ବନ୍ଦ ହୋଇଯାଏ ଏବଂ ଏଭଳି ପରିସ୍ଥିତିରେ ଡ୍ରାଇଭରମାନେ କେବଳ ଗାଡ଼ି ଭିତରେ ବସି ରହିବା ଛଡ଼ା ଅନ୍ୟ କିଛି କରିପାରନ୍ତି ନାହିଁ। ଏଠାରେ ଆପଣ ଅସୁବିଧାରେ ପଡ଼ିଗଲେ ଆପଣଙ୍କ ପାଖରେ ସାହାଯ୍ୟ ପହଞ୍ଚିବା ପାଇଁ 3ରୁ 4 ଦିନ ଲାଗିଯିବ ଏବଂ ଯଦି ଆପଣଙ୍କ ପାଖରେ 3ରୁ 4 ଦିନ ବଞ୍ଚି ରହିବା ପାଇଁ ଖାଦ୍ୟ ଏବଂ ପାନୀୟ ନାହିଁ, ତାହେଲେ ଆପଣଙ୍କର ଏଠାରେ ମୃତ୍ୟୁ ହେବା ସୁନିଶ୍ଚିତ। Number 4, Skippers Canyon Road, New Zealand. Skippers Canyon Road ଯେତେ ସୁନ୍ଦର, ତାଠାରୁ ଅଧିକ ଖତରନାକ ଅଟେ। ପାହାଡ଼କୁ ଭାଙ୍ଗି ଏହି ରାସ୍ତା ତିଆରି କରାଯାଇଛି ଏବଂ ଏହା ବହୁତ ପତଳା ଅଟେ। ରାସ୍ତାର ବାମ ପାର୍ଶ୍ୱରେ ଗଭୀର ଖାଇ ଥିବାରୁ ଏଠାରେ ପଡ଼ିଯିବାର ଚାନ୍ସ ରହିଥାଏ। ୱେନ୍ସ ଆପଣ ଏହି ରାସ୍ତାରେ ଆସିଗଲା ମାତ୍ରେ ରାସ୍ତା ବହୁତ ପତଳା ହେଇଥିବାରୁ ପଛକୁ ଫେରିବାର ପ୍ରଶ୍ନ ଉଠେ ନାହିଁ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହି ରାସ୍ତାରେ ଭୂସ୍ଖଳନ ହୋଇଥାଏ ଏବଂ ଏହା ଯୋଗୁଁ ରାସ୍ତାକୁ ବହୁତ ସମୟରେ ବନ୍ଦ ରଖିବାକୁ ପଡ଼େ। Number 3, Passage de Gois, France. ଏହି ରୋଡକୁ ଦେଖିଲା ମାତ୍ରେ ଆପଣଙ୍କୁ ରାମାୟଣର ରାମ ସେତୁ କଥା ମନେ ପଡ଼ିଯିବ, କାରଣ ରାମ ସେତୁ ଭଳି ଏହା ସମୁଦ୍ର ମଧ୍ୟରେ ସେମିତି ରହିଛି। ଏହି ରାସ୍ତାର ବିଶେଷତ୍ୱ ହେଲା ଯେ ଏହା ଦିନକୁ ଦୁଇଥର ସମୁଦ୍ରରେ ବୁଡ଼ିଯାଏ ଏବଂ ଏହା ଜୁଆର ଏବଂ ଭଟ୍ଟା ଯୋଗୁଁ ହେଇଥାଏ। ଏହି ରାସ୍ତାରେ ଯାଉଥିବା ପ୍ରତ୍ୟେକ ଲୋକ ଏହି କଥା ଭାବିଥାନ୍ତି, ଯେମିତି ରାସ୍ତା ବୁଡ଼ିବା ପୂର୍ବରୁ ସେମାନେ ଆର ପାର୍ଶ୍ୱରେ ପହଞ୍ଚିଯିବେ, କାରଣ ରାସ୍ତା ପାଣିରେ ବୁଡ଼ିଯିବା ପରେ ଏହା ବହୁତ ଖତରନାକ ହେଇଯାଏ। ତା ସହିତ ଏହି ରାସ୍ତାର ଲମ୍ବ 4.5 କିଲୋମିଟର। ବହୁତ ସମୟ ପାଣିରେ ବୁଡ଼ି ରହିବା ଯୋଗୁଁ ଏହି ରାସ୍ତା ବହୁତ ସ୍ଲିପରି ହେଇଥାଏ ଏବଂ ଏଠାରେ ବ୍ରେକ୍ ଲଗାଇବା ସମ୍ପୂର୍ଣ୍ଣ ମନା କରାଯାଇଛି। Number 2, Sichuan Tibet Highway, China. ଏହି ସୁନ୍ଦର ହାଇୱେକୁ ଦେଖିଲା ପରେ ଏହା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ, କିନ୍ତୁ ଏହି ସୁନ୍ଦରତା ପଛରେ ଏକ ଭୟଙ୍କର ସତ୍ୟ ଲୁଚି ରହିଛି। ଏହି ରାସ୍ତାରେ ଯାତ୍ରା କରୁଥିବା ସମୟରେ ପ୍ରତିବର୍ଷ 7500ରୁ ଅଧିକ ଲୋକ ମୃତ୍ୟୁବରଣ କରନ୍ତି। ତା ସହିତ ଭୂସ୍ଖଳନ ଯୋଗୁଁ ଏଠାରେ ବେଳେବେଳେ 8 ଦିନ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ରୁହେ। ଏହି ରାସ୍ତାରେ କେବଳ ସେତିକି ଡ୍ରାଇଭିଂ ଏକ୍ସପିରିଏନ୍ସ ଥିବା ଲୋକ ଡ୍ରାଇଭ୍ କରିପାରିବ। Number 1, Taroko Gorge Road, Taiwan. ଯେତେବେଳେ ଖତରନାକ ରୋଡମାନଙ୍କର ଲିଷ୍ଟ ତିଆରି କରାଯାଏ, ସେତେବେଳେ ତାରୋକୋ ଜର୍ଜ ରୋଡ୍ ସବୁବେଳେ ପ୍ରଥମ ନମ୍ବରରେ ରହିଥାଏ, କାରଣ ଏ ପର୍ଯ୍ୟନ୍ତ ଆମେ ଯେତେ ବି ରୋଡ୍ ବିଷୟରେ ଡିସ୍କସନ୍ କଲେ, ସବୁତକ ରୋଡ୍ ମଧ୍ୟରୁ ଏହି ରୋଡ୍ ସବୁଠାରୁ ଅଧିକ ଖତରନାକ। ଏହି ରାସ୍ତାରେ ଗାଡ଼ି ଚଲାଇବା ସମୟରେ ଆମକୁ ବହୁତ ରୋମାଞ୍ଚକର ଅନୁଭୂତି ମିଳିଥାଏ, କିନ୍ତୁ ଏହା ସହିତ ଆମକୁ ଏ କଥା ମନେ ରଖିବାକୁ ପଡ଼ିବ ଯେ ସବୁ ରୋମାଞ୍ଚକର ଯାତ୍ରା ଡେଞ୍ଜରିୟସ୍ ହୋଇଥାଏ। ଅଲଗା ଅଲଗା ପାହାଡ଼ ଦେଇ ଯାଇଥିବା ଏହି ରୋଡ୍ ଏଠାକାର ଅଙ୍କାବଙ୍କା ମୋଡ଼ଗୁଡ଼ିକ ଯୋଗୁଁ ଡ୍ରାଇଭରମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରେ। ଏଠାରେ ସବୁଠାରୁ ସେତେବେଳେ ଡର ଲାଗେ, ଯେତେବେଳେ ଗାଡ଼ିଗୁଡ଼ିକ ଏକ ଲମ୍ବା ଗୁମ୍ଫା ମଧ୍ୟ ଦେଇ ଯାଇଥାଏ। ଏଠାରେ ବେଳେବେଳେ ଏମିତି ମୋଡ଼ ଆସେ, ଯେତେବେଳେ ଆଗରୁ ଆସୁଥିବା ଗାଡ଼ିଗୁଡ଼ିକ ଦେଖାଯାଏ ନାହିଁ ଏବଂ ଯାହାଫଳରେ ଦୁଇଟି ଗାଡ଼ି ପରସ୍ପର ମାଡ଼ ହୋଇଯାନ୍ତି। ତ ଏ ଥିଲେ ଦୁନିଆର ଏମିତି ପାଞ୍ଚଟି ଖତରନାକ ରୋଡ଼, ଯେଉଁଥିରେ ଗାଡ଼ି ଚଲାଇବା ପୂର୍ବରୁ ଜଣେ ଲୋକକୁ 100 ଥର ଭାବିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ପାଞ୍ଚଟି ରୋଡ଼ ମଧ୍ୟରୁ ଆପଣଙ୍କୁ କେଉଁ ରୋଡ଼ ସବୁଠାରୁ ଖତରନାକ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।